କଥା ହଉଛି ଯେବେ ମୁଁ ଏ ଘରୁ ବାହାରି ଯାଉଛି ତ କୁହନ୍ତି ନା ମୋତେ ଫ୍ରି ଫ୍ରି ଲାଗୁଛି, ଟିକେ ଭଲସେ କେଉଁଠି ହସିପାରିମି କି କଥା କହିପାରିମି ଆମ ଘର। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୁଁ ସୁଭଦ୍ରା ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ହସଖୁସିରେ ବହୁତ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ମୋ ଉପରେ ରଖିଥାନ୍ତୁ, ଏତିକି ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା। ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଆନ୍ତି ମୋତେ, କାହିଁକି ନା ମୋ ପରିସ୍ଥିତି ଆପଣମାନେ ଭଲସେ ଜାଣିଛନ୍ତି, ମୋ ଭାଗ୍ୟ ତ ଆପଣମାନେ ଜାଣିଛନ୍ତି। ଆଉ ମୋତେ ତ ନିହାତି ଭଲ ପାଆନ୍ତି, ମୋତେ ଯେତିକି ନ ଭଲ ପାଆନ୍ତୁ ନା କାହିଁକି ମୋ ଛୁଆ ଦୁଇଟାଙ୍କୁ ତ ଆପଣମାନେ ବହୁତ ଭଲ ପାଆନ୍ତି, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଆନ୍ତି ମୋ ଛୁଆ ଦୁଇଜଣଙ୍କୁ, ତ ମୁଁ କ'ଣ କହିବି, ଆପଣମାନେ ସିନା ଭଲ ପାଉଛନ୍ତି, ଲୋକମାନେ ଭଲ ପାଇଲେ ସିନା ହେଲା। ଆପଣମାନେ ତ ମାନେ ବାହାରେ ରହିକି ଏତେ ଭଲ ପାଇବା ମୋ ଛୁଆ ଦୁଇଟାଙ୍କୁ ଦେଉଛନ୍ତି, କିନ୍ତୁ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଭଲ ପାଇବା ଦିଅନ୍ତିନି, ଘୃଣା ଛଡ଼ା ଆଉ କିଛି ଦିଅନ୍ତିନି। ଆଉ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଭଗବାନଙ୍କ ପାଖରେ ମୋର ତ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ହସଖୁସିରେ ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ବିନା ଆମେ କିଛି ନୁହଁ। କଥାଟା ହେଲା ଭଗବାନ ଆମ ପାଇଁ ନାହାନ୍ତି, ଭଗବାନ ଥିଲେ ଏତେ ଦୁଃଖ ଆମ ଭାଗ୍ୟରେ କେବେ ବି ଲେଖିଥାନ୍ତେ, ସବୁ ଦୁଃଖ ଯେତିକି ଆମରି ଭାଗ୍ୟରେ। କାହା କଥା ଶୁଣିବୁ, ଲୋକ କେତେ ପ୍ରକାର କେତେ କଥା କହୁଛନ୍ତି, ତ ବହୁତ କଷ୍ଟ ହଉଛି କଥା ସବୁ ଶୁଣିଲା ବେଳକୁ। ଏବେ ଦେଖନ୍ତୁ ଛୁଆମାନଙ୍କୁ ମାନେ ପିଟିଲି, ସେମାନେ ବି ଶୋଇ ପଡ଼ିଲେ, ଆପଣମାନେ କୁହନ୍ତୁ ଲୋକ ଦୁନିଆ ପ୍ରକାର କଥା କହୁଛନ୍ତି, ମୋ ଛୁଆ କ'ଣ ଏତେ ଖରାପ, ତ ସମସ୍ତଙ୍କ ଛୁଆ କ'ଣ ଏତେ ଭଲ। ଛୋଟ ଛୁଆ କିଏ ବେଶୀ ଚଗଲା ଥିଲେ ଟିକେ, କିଏ ଅଳ୍ପ ଚଗଲା ଥିବ, ତ ମୋ ଛୁଆ ବି ମୁଁ ବି ମାନୁଛି ମୋ ଛୁଆ ଟିକେ ଚଗଲା ଅଛନ୍ତି, ତା ମାନେ ନୁହଁ ଯିଏ ନାହିଁ ସିଏ ଦୁନିଆ କଥା ଦୁନିଆ ପ୍ରକାର କଥା କହୁଛନ୍ତି। ଆଜି ମୋ ଶାଶୁ ଆଜି ଥରେ ନୁହଁ ଆମ ବୋଉ ଦୁଇ ଥର ତିନି ଥର କହିଲେଣି କି ମୋ ଛୁଆକୁ କାଳେ କିଏ ଏଇ ପାଖ ଲୋକ ଆମରି ସାଇ ପଡ଼ିଶା ଭାଇ ବଗାରୀ ଭିତରେ ଲୋକ ତା କାଳେ ହାତ ଧରିକି ଉଠେଇ ଦେଉଛନ୍ତି, ତୁ ଏଠୁ ପଳା, ଆଉ ପାଣ ଭୂମିଜ ଛୁଆ ଭଳିଆ ତମେ ଗୁଡ଼ାକ ବୁଲୁଛ, ଆଉ ଆମ ଛୁଆଙ୍କ ସହିତ ମିଶିବନି, ତମେ ଏଠୁ ପଳ। ତ ଛୁଆମାନଙ୍କୁ ବିଦା କରିଦେଉଛନ୍ତି, ମିଶେଇ ଦେଉନାହାନ୍ତି, ଖେଳେଇ ଦେଉନାହାନ୍ତି, ଆଉ କହୁଛନ୍ତି କ'ଣ ନା ବାପ ରହିଲା ବାହାରେ, ବାପର ଠିକଣା ନାହିଁ, ମା ମାମଲତି କରୁଛି, ବାହାରେ ବୁଲୁଛି, ବାହାରେ ବୁଲିକି ମାମଲତି କରୁଛି, ଛୁଆ ଗୁଡ଼ାକ ପାଣ ଭୂମିଜ ଭଳିଆ ବୁଲୁଛନ୍ତି। ତ ଆପଣମାନେ କୁହନ୍ତୁ ବାପର ବାପର ଭୁଲ ନା ମୋର ଭୁଲ, କାହାର ଭୁଲ, ଆମ ଭାଗ୍ୟ ତ ଭଗବାନ ସେମିତି ଲେଖିଛି, କିନ୍ତୁ କେହି ବୁଝିପାରେ ନାହିଁ, କିନ୍ତୁ ଆମକୁ ଖରାପ ମରାପ ସବୁ କହୁଛନ୍ତି। ତ ମୋ ଛୁଆ ଯାହା ବି ହଉ କେତେବେଳେ ଟିକେ କ'ଣ ବାହାରକୁ ବାହାରିବେନି, ଦିନ ରାତି କ'ଣ ଘରେ ବସିକି ରହିବେ, ଛୋଟ ଛୁଆ ସେ କେବେ ଘରେ ବସିକି ରହିପାରିବେ କି, କେବେ ବି ରହିପାରିବେନି। ବାହାରକୁ ଯଦି ଟିକେ ଖେଳିବାକୁ ଗଲେ ତ ଦୁନିଆ ପ୍ରକାର ଦୁନିଆ କଥା ତମେ ମାନେ କହୁଛ, ତ ବାପର ଠିକଣା ନାହିଁ, ତା ବାପା ଯଦି ନିଜେ ନ ବୁଝୁଛନ୍ତି, ଛୁଆଙ୍କ କଥା ମନେ ପକାଉନାହାନ୍ତି, ସିଏ ଚିନ୍ତା କରୁନାହାନ୍ତି, ତ ଆମର କ'ଣ ଭୁଲ ରହିଲା, ଆପଣମାନେ କୁହନ୍ତୁ ଆମର କ'ଣ ଭୁଲ ରହିଲା। ତ ମୋ ଛୁଆଙ୍କୁ ଯେତିକି ମୁଁ ଏକଲା ଲୋକ ଯେତିକି କଷ୍ଟ କରିବା କଥା କଷ୍ଟ କରିକି ମୁଁ ମଣିଷ କରିଛି, ମୁଁ ମାନୁଛି ତା ବାପା ଖାଇବାକୁ ଗଣ୍ଡେ ଆମକୁ ଦେଉଛନ୍ତି, କିନ୍ତୁ କଷ୍ଟ ମୁଁ କରିଛି, ଏକଲା କରିଛି, ମୁଁ କେହି ବି ଛୁଇଁନାହାନ୍ତି ମୋ ଛୁଆଙ୍କୁ, ଛୁଇଁଲେ ଛଅନ୍ତା ହେଇଯିବେ, ପ୍ରାଣ ଭୂମିଜ ଭାବିକି ଛୁଅନ୍ତିନି ମୋ ଛୁଆଙ୍କୁ, ଯେତିକି କଷ୍ଟ ସବୁ ମୁଁ ହିଁ କରିଛି। ଆଜି ଏତେ କଥା ଏତେ କହୁଛନ୍ତି, ଆଜି ଆଗରୁ ସବୁ କେଉଁଠି ଥିଲେ କେହି ପଦେ କହୁଥିଲେନି, ଆମେ ଏତେ କଷ୍ଟ ସହିକି ମା ଛୁଆ ଆଜି ବଞ୍ଚିଛୁ, କ'ଣ ପାଇଁ ବଞ୍ଚିଛୁ, ଆମ ଭାଗ୍ୟକୁ ଆଦୁରିକି ବଞ୍ଚିଛୁ, ଜୀବନଟା ନେଇଯିବା କ'ଣ ସବୁ ସମସ୍ୟା ବାଟ, କେବେ ନୁହଁ ଆମେ କହିଲୁ ଯେତେ କଷ୍ଟ ହଉ ବଞ୍ଚିବୁ। ସତ କଥା ଆପଣମାନଙ୍କୁ ଗୋଟେ କଥା ଆପଣମାନଙ୍କୁ କହୁଛି କି ମୁଁ ବରଂ ଉପାସ ରହିଯାଇଛି, ପେଟରୁ କୁହନ୍ତି ନା ଉଦାଗନା ଦେଇଛି ବରଙ୍ଗ, କିନ୍ତୁ ଦିନେ କାଧୁଆରକୁ ମୁଁ କେବେ ବି ମାଗିତେ ଯାଇନାହିଁ କି ମୋତେ ଏତେ ଟିକେ ଲୁଣ ପର୍ଯ୍ୟନ୍ତ ଦିଅ, କେବେ ବି ମାଗିତେ ମୁଁ ଯାଇନାହିଁ।
ବି ମାଗିତେ ଯାଇନି, ନ ଖାଇଛି, ଉପାସ ରହିଛି, ମୋ ଛୁଆଙ୍କୁ ଧରିକି ବରଂ ମୁଁ ରହିଛି, ଯେତେ କଷ୍ଟ ହଉ ମୁଁ ରହିଛି, କିନ୍ତୁ କାହା ଦ୍ୱାରା କେବେ ମାଗିତେ ମୁଁ ଯାଇନି। ମୋ ଭାଗ୍ୟକୁ ଆଦରିକି ମୁଁ ରହିଛି, ମୁଁ ଜାଣିଛି ମୋ ପରିସ୍ଥିତି ଯେମିତି ବି ଅଛି ସେମିତି ମୁଁ ନେଇକି ବଞ୍ଚିବା ଶିଖିବି। କିନ୍ତୁ ଲୋକମାନେ କିଛି ବୁଝନ୍ତି ନାହିଁ, ଯାହା ପରେ ତାହା, ଯାହା ନାହିଁ ତାହା କହୁଛନ୍ତି। ଏବେ ଛୁଆ ଦୁଇଟାଙ୍କୁ ମାଇଲି, ସେମାନେ ଶୋଇ ପଡ଼ିଲେ, ତ ଦୁନିଆ ପ୍ରକାର ଦୁନିଆ କଥା କହୁଛନ୍ତି, ମୋତେ ବାଧୁଛି କାହିଁକି ନା ମୁଁ ଏକଲା କଷ୍ଟ କରିକି ଆଜି ତାଙ୍କୁ ମଣିଷ କରିଛି, ତ ବାଧିବନି କେମିତି, ବାନ୍ଧିବନି କେମିତି, କେହି ତ ଛୁଇଁବନି। ତା ଭିତରେ ଦୁନିଆ ଗାଳି ମନ୍ଦ ସବୁବେଳେ ଶୁଣା, ଛୁଆ ନାଗି ହିଁ ମୋତେ ଗାଳି ମନ୍ଦ ଦେଉଛନ୍ତି। ଦେଖନ୍ତୁ ଯାହା ବି ହେଲେ ମା ଆଗରେ ଛୁଆଙ୍କ ନାଁରେ କହିଲେ ମାଆକୁ ବହୁତ କଷ୍ଟ ହବ, ତ ମୁଁ ବି ଗୋଟେ ମା, ମୋ ଛୁଆଙ୍କ ନାଁରେ ଏମିତି କହିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। କାହିଁକି ନା ବହୁତ କଷ୍ଟ ମୁଁ ଏଇ ଛୁଆଙ୍କ ପାଇଁ କରିଛି, କୁହନ୍ତି ନା ଘୁଅ ଯାଉ ଖାଇ ଯାଇଛି, ମୁଁ ତାଙ୍କ ପାଇଁ ବହୁତ କଷ୍ଟ ମୋ ଜୀବନ ଗଲାଣି କେବଳ ଏଇ ଛୁଆ ଦୁଇଟାଙ୍କ ପାଇଁ। କିନ୍ତୁ ଏମାନେ ଆଉ ତା ବାପା କେମିତିଆ ନା, ସେ ଯେବେ ବି ଆସିବେ ଆପଣମାନେ ତାଙ୍କୁ ଜାଣିପାରିବେ, ସେ ରହିଲେ ନା ଆପଣମାନେ ଜାଣିପାରିବେ ସେ କେଉଁ ପ୍ରକାର ମଣିଷ, ମଣିଷଙ୍କୁ ଠରେଇ ହବ ନିଶ୍ଚିତ, ଆପଣମାନେ ଜାଣିପାରିବେ ସେ କେମିତିଆ କ'ଣ, କେତେ ତାଙ୍କର ଚିନ୍ତାଯାକ କେତେ କ'ଣ ଅଛି। ଆପଣ କଥା ହେଉଛି ଯେବେ ମୁଁ ଏ ଘରୁ ବାହାରି ଯାଉଛି ତ କୁହନ୍ତି ନା ମୋତେ ଫ୍ରି ଫ୍ରି ଲାଗୁଛି, ଟିକେ ଭଲସେ କେଉଁଠି ହସିପାରିବି କି କଥା କହିପାରିବି, ଆମ ଘରକୁ ଯାଇଥିଲି ମାନେ କିଛି ବି ମୋର ଆଉ ଟେନସନ୍ ରହୁନି, ଟିକେ ବାହାରକୁ ବାହାରି ଗଲା ବେଳକୁ ତ ହସ ମଜା ମସ୍ତି ତୁ କରିପାରିବୁ, କିନ୍ତୁ ଏ ଘର ଭିତରୁ ଉପସିଲା ବେଳକୁ ସବୁ ଟେନସନ୍, ସମସ୍ତେ ଦୁନିଆ ପ୍ରକାର ଦୁନିଆ କଥା, ତ ପଶିବୁ ମାନେ ଜାଣିବୁ ମାନେ ସବୁ ମୁଣ୍ଡକୁ ପଳେଇ ଆସିଲା, ସବୁ ପଳେଇ ଯାଏ ଆପେ ଆପେ, ଯାହା ବି ତ ହସ ଖୁସି ଜାଣିବୁ ଛଡ଼େଇ ନେଲା ଭଳି ଏ ଘର ଭିତରୁ ପଶିବୁ ମାନେ ଏମାନେ ଯେଉଁଭଳିଆ ହଇରାଣ ମଇରାଣ କରୁଛନ୍ତି, ଯେଉଁଭଳିଆ କଥା କହୁଛନ୍ତି, ମାନେ ସବୁ ପୁଣି ଜାଣିବୁ, ପାଣି ଫଟକାର ମିଶିଗଲା ଭଳିଆ ଲାଗେ। ତା'ପରେ ତା ଭିତରେ ସିଏ ଲୋକଟା ଯେଉଁ ହାତ ଧରିଥିଲେ ସିଏ ଯଦି ମାନେ ଠିକ୍ ଟିକେ ହୁଅନ୍ତେ ତାହେଲେ ବି ଏତେ ଦୁଃଖ ହୁଅନ୍ତାନି, ମାନେ ଏତେ କଷ୍ଟ ହୁଅନ୍ତାନି। ସିଏ ବି କାହିଁ କ'ଣ କିଛି ବୁଝୁଛନ୍ତି, କାହିଁ କ'ଣ କିଛି ବି ନାହିଁ, କେହି ବୁଝିବା ପାଇଁ ନାହିଁ। ଟିକେ ଫୋନ୍ କରିକି କହିଦେବାର ଥିଲା ନା, କେଉଁଠି ମୁଁ ଅଛି କି ଯିବି କି ଯିବିନି କି ଆଜି କ'ଣ ଅସୁବିଧା ଅଛି ଟିକେ କହିବାର ଥିଲା ନା। ଘରେ ସ୍ତ୍ରୀ ଅଛି, ଛୁଆ ଅଛନ୍ତି, ତ ସମସ୍ତେ ଅଛନ୍ତି, ତ ଟିକେ ଫୋନ୍ କରିଦେଲେ କ'ଣ ହେଇଯିବ, କାହା ମୋବାଇଲରୁ କାହା ମୋବାଇଲ ତ ଫୋନ୍ କର ନା, ତ ଟିକେ ଫୋନ୍ କରିଦେଇଥିଲେ କ'ଣ ହେଇଥାନ୍ତା, କିନ୍ତୁ ନା ଫୋନ୍ ଫାନ୍ ନାହିଁ କିଛି ବି ନାହିଁ। ସବୁ ଗଲେଣି ବୋଧେ କେତେ ଦିନ ହେଇଗଲା, ଜୁନ୍ ମାସରୁ ଗଲେଣି, ପୁଣି ଜୁନ୍ ମାସ ହେଇତେ ବସିଲାଣି, ଗୋଟେ ବର୍ଷ ହେଇତେ ବସିଲାଣି, ପଇସା ତ ଯାହା ଦେଉଛନ୍ତି, କେଉଁ ମାସ 500 2000 କେଉଁ ମାସ ତେନେ ଦେବେ, ନହେଲେ ନାହିଁ ପଇସା ଦେବାର ଠିକଣା ନାହିଁ, ଯେତେ କଷ୍ଟରେ ଆମେ ଚଳୁଛୁ ସେ କଥା ଆମେ ଜାଣିଛୁ, କିନ୍ତୁ ଯାହା ତ ପଇସା ଦେଉଛନ୍ତି, ଘରକୁ ଆସିବାର ଥିଲା, ହଉ ଘରକୁ ଆସ, ଯେଉଁ ପଲାରେ ଆମେ ରହୁଛନ୍ତି ସବୁ ଘର ଛେଇ ଧାନ ଉସେଇ ଚାଉଳ କରି ମାନେ ସବୁ କାମ ଲୋକ ସବୁ ସାରିଦେଲେଣି, କାଠ ଫାଟ ଚିରିକି ବି ସବୁ ରଖିଦେଲେଣି, ବର୍ଷକର ମାନେ ଅଳା କୁହନ୍ତିନି ନା ସବୁ ସାଇଲେଣି, ସାମାନ୍ୟ ଆମର ମୁଣ୍ଡ ଉପରେ ଛାତ ଟିକେ ଘର ଛେଇବା ସେତିକି ବି ଟିକେ ଆସିକି କରିବା ପାଇଁ ନାରାଜ, ଆଉ ମୁଁ କରିବି, ମୁଁ ଏକୁଟିଆ ସ୍ତ୍ରୀ ଲୋକଟା କେଉଁଠିକି ଯିବି, କାହାକୁ କହିବି, ଆସ ଆମର କାମ କରିବ, ମାନେ ମଜୁରି ଦେବାକୁ ପଡ଼ିବ ନା ନାହିଁ, ତମେ ପଇସା ଦେଲେ ସିନା ମୁଁ କାହାକୁ ମଜୁରୀ ଦେବି, ଡାକିବି କି ଆସି ଆମର କାମ କରିଦିଅ ବୋଲିକି, କାଲିରୁ କାହିଁକି କିଏ ଆସିଲେ ଯିବୁ କି ମୋ ଆମର କ'ଣ କିଏ ଖାଉଛନ୍ତି ନା, କାଲିରୁ ଆସିକି ଆମର କାମ କରିବେ, ମଜୁରୀ ନଦେଲେ କିଏ କାହିଁକି ଶୁଣିତେ ଯିବ କି। ଆପଣମାନେ ଦେଖନ୍ତୁ ମାନେ ଏଇଠି ଆମେ ଶୁଇ, ମୁଁ ଯେଉଁଠି ସେଇଠି ହିଁ ବର୍ଷା ଢାଳୁଛି, ମୁଁ ଦେଖୁଛି ଟିକେ, ଦେଖନ୍ତୁ ବର୍ଷା ହେଲା ମାତ୍ରକେ ମେନ୍ ଏଇନା ମାଟୁ ଘର ନା, ଛିଆ ଛିଆ ହେଇନାହିଁ, ସେଇଠି ବର୍ଷା ଢାଳୁଛି, ଚାରିଆଡ଼େ ବର୍ଷା ଢାଳୁଛି, କିନ୍ତୁ ରହିବା ଆମ ପାଇଁ କଷ୍ଟ, କିନ୍ତୁ ସେ ଗୋଟେ ମଣିଷ ଆସିକି ଏତିକି ଟିକେ କରିଦେଇକି ଯାଅ ନା, ସେତିକି ବି ନୁହଁ। ଯେଉଁ ଲୋକ ବି ଦେଖ ମୋ ଛୁଆଙ୍କୁ ମାନେ ଘୃଣା କରୁଛନ୍ତି ନା, କହୁଛନ୍ତି ଏମିତି ସେମିତି କହିକି ଉଠେଇ ଦେଉଛନ୍ତି ନା ପାଖରୁ, ସେଇ ଲୋକ ହିଁ ମୋ ଛୁଆଙ୍କୁ ମାନେ ଆଦୁର୍ଜା ହେଉଛନ୍ତି, ଏ ଦୋକାନଟିଏ ଚାଲିଲାନି, ସେ ଦୋକାନଟିଏ ଚାଲିଲାନି, ଏମିତିଆ ପଠେଇବେ ମୋ ଛୁଆଙ୍କୁ, ଦୋକାନରୁ ଆଣିକି ଜିନିଷ ଦେବେ କିନ୍ତୁ ମୋ ଛୁଆଙ୍କୁ ଗୁଡ଼ଉଛନ୍ତି। ମୁଁ ବି ଜାଣିଛି ଆଜି ସିଏ କହିଲେ ମୋ ମୁହଁର ସେ କଥା ନୁହଁ, ମୁଁ ବି ଜାଣିଛି କିନ୍ତୁ ଜାଣିକି ମୁଁ ଚୁପଚାପ ରୁହେ, କିନ୍ତୁ ଇଏ ଆଜି କ'ଣ ଦୁଇଥର ତିନିଥର ଚାରିଥର କହିଲେଣି ଏଇ କଥା, ଯେଉଁଠି ମୋତେ ବାଧିଲା ମୁଁ ସେଇଥିପାଇଁ ଆଜି ବି ବାହାରିଲି, ମାନେ ତମେ ବି ତ ଉଷୁମାଟେ ହେଇଛ, ଯଦି କିଏ ପତେ କହୁଛି ଏମିତି ତମେ କାହିଁ ତ ବାହାରୁନ ପତେ କହୁନ, ଗାଳିମାଳି ତ ଦେଉଛ ସବୁବେଳେ ଦିନ ରାତି,
से कहले मुझ बाहर कि ना से जो कौन मुझे कि ना सी जानते किसी कहले आम बल मो बाट चलते सी भी तो रही बाहर आने मानने किसी ठीक ना आपण मैंने कथार जापारे कि ये तारीख कही आसे बोली से तारीख भी आसिले तुम जापार कथार के बास्तवता अच्छे तो सी जान लें सब बल ना से आमको मानते एमती एपट सेपट कर जहाँ भी जड़े गोटे सपोर्ट रही मैं लोक पदे साहस करता कहवापी मुह टेके साहस करें कि जार बल नी जब भी केवे भल कम जाऊना ताको कह से खराब कम जाऊा बा भल नु कहीं तार पर साहा भरोसा ना कि पदे कथ कहवापी तार नहांती से खराब कहे कि खराब कम जाऊना ताखर जब किए थना साहा भरोसादार थोना से भल कम जातु जे भल कम जाऊ तार कहीं भरोसा ना भी सी खराब हो दुनियाटा भी एमती मानने कहते ना कले जो कही ना दुनियाटा एमती सब बड़े खराबटा को आगे ने भलटा को पचरे ने भलटा को शीघ्र नि दुनिया भल को अपेक्षा कर फोन करेंगे कौन है कौन ना कहे मन खराब हो कहीं से फोन कले कौन टा भी जान लें मनटा टी स्थिर लगे ता भर बहु देह तो भारी खराब आज कहते सन्ध्या ना चार्टा बेलू डिस्चार्ज देवे आज देवे कौन मुझे फोन करनी मन भल लगुनि मुझ फोन करनी एणे इे टेनसन सियाड़े टेनसन कौ टेनसन किए मर ना छुआ कथा बुझेबी ना छुआ लोकों कतर दस कथा शुणी ना कौन मुकुटिया लोक कौ आड़ कौन है तार कौन है मुझ फोन करनी तार डिस्चार्ज है कि देह टे भल है कल भिड कल करी आज आनी आर फोन कल को भी अपेक्षा करते बड़े फोन करेंगे कि कौन कल आसला मुझ भाविली बोधे सी करना कौन कहीं अलग नंबर आसला से जड़े कौन कहना कि कह टे से आसला ना से कहे पलि आसाइले मैं ना तो आसी ना कहे जदि न आसान कह आधार कार्ड नहीं आस से लोक तो फोन करना आ कौ नंबर भी फोन कला सी कहीं उठाऊना जहाँ नंबर भी फोन कर उठाऊना मुझे कह आधार कार्ड नहीं आसो बोल कि मुझना कहले सी आने आए तो मूल से आसवा दी दिन आगु आ फोन फान उठाऊना मुझे केमी जाने कहनी मत सी फोन कर गोटे कथा जानते कि मैंने रातिर ना मत ठीक से निद हो कौन पाई निद हो भाजपा कहीं भावे कहीं आम जितेबाला आसू रात गोआर जो आगुरी आम थू आम आसू रात एगारटा बारटा एगारटा पाखापाखि आम ये आस पहुँचते दसटा एगारटा आमर हो जाए तो मत भी सेमती लगुच समस्ते शुई पड़े कौन हम मुझे बारटा पर्यंत चाहिए रोचे कड़े आसीजे कि पहुँचे कि मत से लगुच मुझे शुना बारटा पर्यटन चाहिए जिते न आसुँ शुई पड़ुचे डेली माने से जो मत एक तारीख तो सी आसबार थिला 22 तारीख गला परे 23 22 तारीख जो न आसला 23 तारीख कतुरु माने मत ठीक से निद भी होने डेली 12टा पर्यंत चाहूँ लक्ष्य करसबे कि कौन कहीं रातिर मेन आसती जब रात आस पहुँची कौन खाइबे कौन नाई रखुची भी रोसे मोसे कर रखुची आसले खाइबे कौन कहीं ट्रेन बस बस कि आसबे बहुत हईरा आसवे कितु कौन हम सब भाभी चिंती बन बन अन कहते ना आखिपा आखिर चल जाऊँ कि मनीष न आसिले सरला शुले भी निद आसुनी सब बड़े चिंता करांत लगुच आचुड़ा किसी भी ना कहाँ कोई भी किए बा शुण मो कथा कई भी शुणवे मोपाई कई ना घरे जा कौन गोटे जिते भी टेंशन थिला ना तो या सांग मिसिक भाज मान सहित मिस मान भूली जाऊनि सब घर को आस पहुँचला बेलू ना सब से मुंड भितर पशि पशिक मुंड बेस खराब हो सब कथा मुंड पशी घर को आसला बेलू सब चिंता हो मुंड पशी।